500 ଟଙ୍କା ଟିକେ ଚେଞ୍ଜ କରି ମୋ ପାଖରେ ଚେଞ୍ଜ ପେଞ୍ଜ କୋଡ ଆସିବ ତମେ କା ଚିଲ ଇଏ ଆପଣଙ୍କ 500 ଟଙ୍କା ଏଟା ମୋ 500 ଟଙ୍କା ନିଅନ୍ତୁ ଚେଞ୍ଜ କରି ଦେଲି ପ୍ରେମ କିମିତି ହୁଇ କିହି ଜାଣି ପାରିନା ଆଇଓ ଇଆଡେ ନୂଆ ନୂଆ ହେଇଛି କି ହେଇଛି ତ ସୁନେ ନା ତୋ ପାଇଁ ମୁ दे सुने ना जादू भारत मसाला मोबो हाथ रंधा पावर्ड बाय आशीर्वाद आटा ए शनिवार संध्या 6 तरंग प्लस रे।